ଭଦ୍ରକରେ ଘଟି ଯାଇଛି ଏକ ବଡ଼ ଧରଣର ଅଘଟଣ। ବୋମା ବିସ୍ଫୋରଣ ଘଟି ତିନି ଜଣ ନାବାଳିକା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବନ୍ତ ଥାନା ତ୍ରିକୋଣା ଗାଁରେ ଏକ ପରିତୁକ୍ତ ବ୍ୟାଗରେ ପଡିଥିଲା କିଛି ବିସ୍ଫୋରକ ପଦାର୍ଥ। ଖେଳିଲା ବେଳେ ଏହା ନାବାଳିକାଙ୍କ ସଂସ୍ପର୍ଶରେ ଆସି ଯାଇଥିଲା। ଏହି ବିସ୍ଫୋରଣରେ ତିନି ଜଣ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଦୁଇ ଜଣ ଭଉଣୀ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଗୁରୁତର ଆହତମାନଙ୍କୁ ପ୍ରଥମେ ବନ୍ତ ଏବଂ ପରେ ଭଦ୍ରକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବନ୍ତ ପୋଲିସ। ଗାଁରେ ଏହି ବିସ୍ଫୋରକ କେମିତି ଆସିଲା ଏବଂ ଏହା ପଛରେ କାହାର ହାତ ରହିଛି ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।